ଏମିତି ମୋତେ ଅନେକ ଫୋନ୍ ଆସେ। କିଛି ଭଦ୍ର ବ୍ୟକ୍ତିମାନେ ମୋତେ କୁହନ୍ତି, ରାଣୀ ପଣ୍ଡା, ଆମେ ଆପଣଙ୍କୁ ଆମ ମଞ୍ଚ ଉପରେ ସମ୍ମାନିତ କରିବାକୁ ଚାହୁଁଛୁ। ମୁଁ କହିଲି, ନାଇଁ ଆଜ୍ଞା, ରାଣୀ ପଣ୍ଡା ସେ ସମ୍ମାନ ପାଇବାର ଯୋଗ୍ୟ ନୁହେଁ। ଓଡ଼ିଶା ପାଇଁ ରାଣୀ ପଣ୍ଡା ଗୋଟିଏ କଳଙ୍କିତ ନାରୀ, ଚରିତ୍ରହୀନ ନାରୀଟିଏ। ତେଣୁ ମୋର ପ୍ରକୃତ ସମ୍ମାନ ହାନି ହୋଇଯାଇଛି ଆଜ୍ଞା, ଏ ଓଡ଼ିଶାରେ ନା ବି ବହୁତ ସାରା ଖରାପ ହୋଇଯାଇଛି, ତେଣୁ ମୋର ଏ ସମ୍ମାନ ଦରକାର ନାହିଁ। ସିଏ କହିଲେ, ନାଇଁ ନାଇଁ, ଆପଣ ଏତେ ଲୋକଙ୍କୁ ସାହାଯ୍ୟ କରୁଛନ୍ତି, ଆପଣ ବହୁତ ଭଲ ମଣିଷ। ମୁଁ କହିଲି, ହଁ ଆଜ୍ଞା, ମୁଁ ତ ନିଜେ ଛାତ୍ରୀ ହାତ ବାଡ଼ି କହିବି ଯେ ମୁଁ ବହୁତ ଭଲ ମଣିଷ ବୋଲି, କିନ୍ତୁ ହଁ, ମୁଁ ଏତେ ବଡ଼ ସମାଜସେବୀ ନୁହେଁ ଯେ ମୁଁ ମିଛ ସମାଜସେବୀର ଆଖ୍ୟା ପାଇ ମଞ୍ଚ ଉପରେ ସମ୍ମାନ ପାଇବି। ମୁଁ ଗରିବ, ମୁଁ ଜାଣିଛି ଗରିବ ପେଟର ଭୋକ ଛାତିକୁ କେତେ ଯେ କଷ୍ଟ ଦିଏ, ସେଥିପାଇଁ ମୁଁ ଧାଇଁ ଯାଉଛି ଗରିବ ଲୋକଙ୍କୁ ସାହାଯ୍ୟ କରିବା ପାଇଁ, କିନ୍ତୁ ବାହା ବାହା ନେବାକୁ ନୁହେଁ, ପ୍ରଶଂସା ସାଉଟିବା ପାଇଁ ନୁହେଁ। ଆଉ ଜଣେ କିଛି ବ୍ୟକ୍ତି ମୋତେ କହିଲେ ଯେ, ରାଣୀ ପଣ୍ଡା, ଯାତ୍ରା ପ୍ରତି ତୁମର ଏତେ ଦୁର୍ବଳତା କ'ଣ ପାଇଁ? ଆଜି ତ ତୁମେ ସାରା ଓଡ଼ିଶାରେ ଯଦି ବଦନାମ କେବଳ ଯାତ୍ରା ଇଣ୍ଡଷ୍ଟ୍ରି ପାଇଁ। ମୁଁ କହିଲି, ହଁ ଆଜ୍ଞା, ମୁଁ ଯାତ୍ରା କ'ଣ ଜାଣିନଥିଲି। ଯାତ୍ରାର ମାଲିକମାନେ ମୋତେ ଡାକିଥିଲେ, ତାଙ୍କ ଯାତ୍ରା ମଞ୍ଚ ଉପରେ ନଙ୍ଗଳା କରି ନଚେଇଲେ, ତାଙ୍କ ସ୍ୱାର୍ଥ ହାସଲ ହୋଇଗଲା, ମୋତେ କିକ୍ ମାରି ଉଡ଼େଇଦେଲେ, ଏମିତି ପ୍ଲାନ୍ କଲେ ଯେ ସାରା ଓଡ଼ିଶାରେ ମୁଁ ଆଜି ବଦନାମ। କିଛି ଯାତ୍ରା କଳାକାର ବି ସେଥିରେ ସାମିଲ ଅଛନ୍ତି। ତେଣୁ ସେ ଅନେକ କଥା, ହୃଦୟର କଥା ତ ସବୁକିଛି କହି ହୁଏନି ଓଡ଼ିଶାବାସୀ। ତେଣୁ ଆପଣମାନେ ବିଚାର କରିବେ ଯେ ପ୍ରକୃତରେ ମୁଁ ଭଲ ମଣିଷ କି ଖରାପ ମଣିଷ।